ଦେଖିଲି ମୋତେ ଲାଗିଲା ମାନେ ଫୋନ୍ ପେରୁ ନୋଟିଫିକେସନ୍ ଆସିଲା କ୍ୟାସ୍ବ୍ୟାକ୍ର। ମୁଁ ଯେମିତି ଅନ୍ କଲି ୟୁ ପି ଆଇ ନମ୍ବରଟା ହେଉଛି ମାଗିଲା, ମୋତେ ଲାଗିଲା କ୍ୟାସ୍ବ୍ୟାକ୍ ମିଳିବ ୟୁ ପି ଆଇ ସେଇଥିପାଇଁ ମାଗୁଛି। ତ ୟୁ ପି ଆଇ ନମ୍ବରଟା ଯେତେବେଳେ ଦେଲି ମୋର ସେଠୁ ହେଉଛି 4408 ଟଙ୍କା କଟିଗଲା। ଫୋନ୍ଟା ଆସିନା ଆସିନି? ଫୋନ୍ଟା ଆସିଯାଇଛି, ମୋତେ ଲାଗିଲା ଫୋନ୍ ଅର୍ଡ଼ର ହେଇଛି ସେଇଥିପାଇଁ ହେଉଛି ସେଇ ଅଫର୍ରେ ବୋଧେ କ୍ୟାସ୍ବ୍ୟାକ୍ ମିଳିଛି। ଆଉ ମୁଁ ଜାଣିପାରିଲିନି, ସେଇଟା ଫୋନ୍ ପେରେ ହିଁ ନୋଟିଫିକେସନ୍ ଦେଲା, ସେଠି କ୍ୟାସ୍ବ୍ୟାକ୍ ଲେଖା ହେଇଥିଲା 4408 ଟଙ୍କା। ଏବେ କମ୍ପ୍ଲେନ୍ କଲ? ଆଜ୍ଞା କମ୍ପ୍ଲେନ୍ କଲି। କ'ଣ ଡିଟେଲ୍ସ ଦେଲ ସବୁ? ଆଜ୍ଞା ନା ପଚାରିଲେ, ଏରିଆ ପଚାରିଲେ, ଆଉ ଆକାଉଣ୍ଟ ନମ୍ବରଟା ନେଲେ, ଆଉ କିଛି ବି କହିଲେନି। ଆଉ ବ୍ୟାଙ୍କ ବି ଯାଇଥିଲି, ବ୍ୟାଙ୍କରେ କହିଲେ କି ଖାଲି କମ୍ପ୍ଲେନ୍ ରେଜିଷ୍ଟର ଗୋଟେ କରିଦେଲେ, ଆଉ କିଛି କହିଲେନି। କ'ଣ ମାନେ କହିଲେ କି ହବ ହେଇ ବି ପାରେ ଆଉ ନ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ, 90% ହେବା ଚାନ୍ସ ନାହିଁ କହିଲେ।